ଶ୍ରୀ ଶ୍ରୀ ମା କନ୍ଦୁଣୀ ଦେବୀଙ୍କ ପବିତ୍ର କଣ୍ଟାପିଢ଼ା ଯାତ୍ରାର ଆଜି ଶେଷ ଦିନ ଓ ପ୍ରତିବର୍ଷ ଭଳି ଏହି ବର୍ଷ ଯାତ୍ରା ହୋଇଥିଲା ବେଳେ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ପ୍ରଚେଷ୍ଟାରେ 13 ବର୍ଷ ହେବ ମହୋତ୍ସବ ଚାଲୁ ରହିଥିବା ବେଳେ କୋଭିଡ୍ କଟକଣା ଯୋଗୁଁ ଗତ 2 ବର୍ଷ ହେବ ବନ୍ଦ ହୋଇଯାଇ ସ୍ଥାନୀୟ ଲୋକଙ୍କ ମନରେ ଗଭୀର ଅଫସୋସ ଦେଖାଦେଇଥିଲା। ଏଥିସହିତ ସ୍ଥାନୀୟ ଅଞ୍ଚଳର ଗ୍ରାମ୍ୟ ଲୋକମାନେ ଏହି ଯାତ୍ରା ସମୟର ଘରକରଣ ଠାରୁ ଆରମ୍ଭ କରି ସାଜସଜ୍ଜା ଓ ପିଲାମାନଙ୍କ ମନୋରଞ୍ଜନ ଆଦି ମୀନା ବଜାର, ହସ୍ତଶିଳ୍ପ ମେଳା ଦ୍ୱାରା ଅନେକ ବ୍ୟବସାୟ ଉପକୃତ ହେଉଥିଲେ। ତାହାକୁ ଆଜି ମନେ ପକାଇ ଏହି ଯାତ୍ରାକୁ ଆଜି ବିଦାୟ ଜଣାଇଛନ୍ତି। କିନ୍ତୁ ପ୍ରଥା ପରମ୍ପରା ଅନୁଯାୟୀ ଭୋଗରାଗ ସହ ପ୍ରତ୍ୟହ ବେଶ କରାଯାଇ ବିଶେଷ ପୂଜା ଅର୍ଚ୍ଚନା କରାଯାଇଛି। ଚଳିତ ବର୍ଷର ମା'ଙ୍କ ଶତାକ୍ଷୀ ବେଶ ସହ ସୋରଡ଼ା ପୋଲିସ ପ୍ରଶାସନ ଦ୍ୱାରା କରାଯାଇଥିବା ସାଜସଜ୍ଜା ବେଶ୍ ମନୋହରକର ହୋଇଥିଲା ଏବଂ ସୋରଡ଼ା ତହସିଲଠାରୁ ଆରମ୍ଭ କରି ଏନ୍ଏସି କାର୍ଯ୍ୟାଳୟ ସହ ବିଭିନ୍ନ ସାହିରୁ ପ୍ରତ୍ୟହ ମା'ଙ୍କ ଯୋଗାଡ଼ ଆସିଥିଲା ଏବଂ ସୋରଡ଼ାର ଅଗ୍ରଣୀ ଅନୁଷ୍ଠାନ ଆମେ କଳାକାର ଦ୍ୱାରା ସାମାଜିକ ନାଟକ ଅସତୀ ତୁଳସୀ ସତୀ ଚଉରା ମଞ୍ଚସ୍ଥ କରାଯାଇଛି। ଚଳିତ ବର୍ଷରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରୁ ରାଜକୀୟ ପରମ୍ପରା ଭୋଗ ଆଜି ମା'ଙ୍କ ନିକଟରେ ସମର୍ପଣ ହୋଇଛି। ଆଜକୁ ଏହି ପରମ୍ପରା 100 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ବନ୍ଦ ହୋଇଯାଇଥିଲା ବେଳେ ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ତରଫରୁ ପୁନଃ ଆରମ୍ଭ କରାଯାଇଛି। ନୀତି ନିର୍ଘଣ୍ଟ ପ୍ରକାରେ ପ୍ରଭୁ ଜଗନ୍ନାଥଙ୍କ ଆଳତି ହେବା ପରେ ଏହିସବୁ ଭୋଗ ଜଗନ୍ନାଥଙ୍କ ନିକଟରେ ଲାଗି ହେଲା ପରେ ମା'ଙ୍କ ନିକଟରେ ସମର୍ପଣ କରାଯାଇଥିଲା। ଏହି ଅବସରରେ ମା ଲକ୍ଷ୍ମୀ ଠାକୁରାଣୀ ଉପହାର ସ୍ୱରୂପ ଓଢ଼ଣୀ, ଡୋର, ଚୁଡ଼ି, ମାଳି ଓ ସିନ୍ଦୁର ଦେଇଥାନ୍ତି। ଏହା ସହ ମା ବିମଳାଙ୍କ ପ୍ରତ୍ୟକ୍ଷ ସ୍ୱରୂପ ମା ଦୁର୍ଗା ଝୁଲ, ମୁଠା, ଝୁଣା, ଲାଲ ଶାଢ଼ୀ, ଚୁଡ଼ି, ସିନ୍ଦୁର, ମାଳି, ଚୁଆ ଓ ସୁନ୍ଦର ବେଲପତ୍ର ମାଳ ମା କନ୍ଦୁଣୀ ଦେବୀଙ୍କ ପାଇଁ ପଠାଇଥାନ୍ତି। ଶେଷରେ ପ୍ରଭୁ ଜଗନ୍ନାଥଙ୍କ ଅଙ୍ଗଲାଗି ପାଟ ବସ୍ତ୍ର ଓ ଲୁଗା ଦିଆଯିବା ସହ ଗୋଟିଏ ନେତ ଓ ଲୁଗା ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ଏହି ଅବସରରେ କାକେରା, ପଣା, କ୍ଷୀରି, ପାଚିଲା ଫଳ ଏବଂ ସ୍ୱାଦିଷ୍ଟ ବ୍ୟଞ୍ଜନ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପ୍ରସ୍ତୁତ କରାଯାଇ ଶ୍ରୀମନ୍ଦିରରେ ସମର୍ପଣ ହେଲା ପରେ ମା କନ୍ଦୁଣୀ ଦେବୀଙ୍କ ନିକଟରେ ଲାଖେ କରାଯାଏ। ଶତାଧିକ ବର୍ଷ ପରେ ଆଜି କୀର୍ତ୍ତନ କୋଳାହଳି ଓ ରାଜାଙ୍କ ତରାଟ ଧରି ମନ୍ଦିର ପ୍ରଶାସନ ମା'ଙ୍କ ମନ୍ଦିରରେ ପହଞ୍ଚିଥିଲେ। ଏହି ଦିନ ସମସ୍ତ ରୀତିନୀତି ପ୍ରଭୁ ଜଗନ୍ନାଥ ମନ୍ଦିର ତରଫରୁ ପ୍ରସ୍ତୁତି କରାଯାଇଥାଏ। ଶତାଧିକ ବର୍ଷ ପରେ ଏହି ରାଜକୀୟ ପରମ୍ପରା ଆରମ୍ଭ ହୋଇଥିବାରୁ ପ୍ରଭୁ ଜଗନ୍ନାଥ ଓ ମା କନ୍ଦୁଣୀ ଦେବୀଙ୍କ ନିକଟରେ ପ୍ରଣାମ କରୁଛୁ ଏବଂ ପ୍ରାର୍ଥନା କରୁଛୁ, ତାଙ୍କ ଆଶୀର୍ବାଦ ସହର ତଥା ଅଞ୍ଚଳବାସୀଙ୍କ ଉପରେ ସଦା ରହୁ। ଗଞ୍ଜାମ ଜିଲ୍ଲା ସ୍ପେଶାଲ ରିପୋର୍ଟ, ଅହିଂସା ନ୍ୟୁଜ୍।